ରାଜ୍ୟରେ ଅପ୍ରାସଙ୍ଗିକ କଂଗ୍ରେସ, ରାଜ୍ୟରେ ଶକ୍ତିହୀନ କଂଗ୍ରେସ, ରାଜ୍ୟରେ ଦିଗହରା କଂଗ୍ରେସ, ବିଜେଡି ପକେଟରେ କଂଗ୍ରେସ। ବିଜେଡି ପାଇଁ ବିଗତ ନିର୍ବାଚନରେ କାମ କରିଥିବା କଂଗ୍ରେସ ନେତା ଏବେ ବିଜେଡିରେ। ଆହୁରି ଏକାଧିକ ନେତା ଯିବେ ବିଜେଡି, ଆଉ ବିଜେଡି ସହିତ କଂଗ୍ରେସ ପରିବାରର କି ସମ୍ପର୍କ ଥିଲା ତାହା ଏବେ ପଦାକୁ ଫୁଟି ବାହାରୁଛି। ପ୍ରଦୀପ ମାଝି, ନବକିଶୋର ଦାସ, ଚନ୍ଦ୍ରଶେଖର ସାହୁ, ଭୂପିନ୍ଦର ସିଂ, ରୋହିତ ପୂଜାରୀ ଓ ଚିନ୍ମୟ ସାହୁ ରାଜ୍ୟ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ଚେହେରା ଭାବେ ଏମାନେ ଥିବାବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ବିଜୁ ଜନତା ଦଳରେ। ପ୍ରଦୀପ ମାଝି ରାଜ୍ୟ କଂଗ୍ରେସର ଥିଲେ ଫେସ୍, ଦଳର ମୁଖିଆ ସୋନିଆ ଓ ରାହୁଲଙ୍କ ବ୍ଲୁଆର୍ଡ ବୟ, ରାଜ୍ୟ କଂଗ୍ରେସର ଥିଲେ କାର୍ଯ୍ୟକାରୀ ସଭାପତି। ପ୍ରଦୀପ ସୋନିଆଙ୍କୁ ଭେଟିଲେ ଆଉ ଦଳ ଛାଡ଼ିଲେ, ସିଧା ସିଧା ଲମ୍ପ ମାରିବେ ବିଜେଡି ଶିବିରକୁ, ଏକଥା ସିଧା ସିଧା ଘୋଷଣା କରିଛନ୍ତି ପ୍ରଦୀପ। ନବକିଶୋର ଦାସ ଓ ଚନ୍ଦ୍ରଶେଖର ସାହୁ ରାଜ୍ୟ କଂଗ୍ରେସର ଥିଲେ କାର୍ଯ୍ୟକାରୀ ସଭାପତି, ରାଜ୍ୟରେ ଦଳକୁ ଚଳାଉଥିଲେ ଉଭୟ ନେତା। ହେଲେ କଂଗ୍ରେସ ରାଜ୍ୟରେ ମାଟି କାମୁଡ଼ିଲା, ଆଉ ନବ ହେଲେ ମନ୍ତ୍ରୀ ଆଉ ଚନ୍ଦ୍ରଶେଖର ହେଲେ ସାଂସଦ। ଅନ୍ୟତମ ନେତା ଭୂପିନ୍ଦର ସିଂ 2009-2014 ରାଜ୍ୟ ବିଧାନସଭାରେ ଥିଲେ ବିରୋଧୀ ଦଳ ନେତା। ହେଲେ 2014 ଠିକ ନିର୍ବାଚନ ପୂର୍ବରୁ ନବୀନ ନିବାସରେ ମିଠା ଖାଇଲେ ଭୂପିନ୍ଦର, ଆଉ ବିଜେଡି ଦେଇଥିଲା ତାଙ୍କୁ ରାଜ୍ୟସଭାର ପୁରସ୍କାର। 2009 ବିଜେଡି ଓ ବିଜେପି ମେଣ୍ଟ ଭାଙ୍ଗିବା ପରେ ବିଜେଡିକୁ ସୁରକ୍ଷା ଦେଇଥିଲେ ଖୋଦ କଂଗ୍ରେସ ମୁଖିଆ ସୋନିଆ ଗାନ୍ଧୀ, ଆଉ କଂଗ୍ରେସ ଓ ବିଜେଡିର ଭିତିରି ସମ୍ପର୍କକୁ ନେଇ ବାରମ୍ବାର ଅଭିଯୋଗ ହୋଇଥିଲା। କେବଳ କଂଗ୍ରେସ ନୁହେଁ, ଦଳର ଛାମୁଆ ସଂଗଠନ ବି ଥିଲା ବିଜେଡିର କଣ୍ଟ୍ରୋଲରେ। ଦଳର ଯୁବ ସଭାପତି ଥିବା ରୋହିତ ପୂଜାରୀ ଏବେ ବିଜେଡିର ବିଧାୟକ ଥିବାବେଳେ ଛାତ୍ର କଂଗ୍ରେସ ସଭାପତି ଥିବା ଚିନ୍ମୟ ସାହୁ ଏବେ ବିଜେଡିର ମୁଖପାତ୍ର ଥିବାବେଳେ ତାଙ୍କୁ ମିଳିଛି ନିଗମ ମୁହାଁ। ଆଉ ଖୋଲି ଯାଇଛି ବିଜେଡି ଓ କଂଗ୍ରେସ ମଧ୍ୟରେ 2009 ସୃଷ୍ଟି ହୋଇଥିବା ସମ୍ପର୍କ, ଆଉ ଖୋଲି ଯାଇଛି ଖଣିଠାରୁ ଆରମ୍ଭ କରି ହତ୍ୟା ଦୁଷ୍କର୍ମର ଘଣ୍ଟ ଘୋଡ଼ା ଅଭିଯାନ। ଆଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସରେ ବାଡ଼ାବାଡ଼ି, କିନ୍ତୁ ଦଳର ନେତାମାନେ ଲାଭ ପାଇବା ପରେ ଏବେ ବିଜେଡିରେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦଳର ବରିଷ୍ଠ ନେତା। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଉପରେ ମୁଁ ଅସନ୍ତୁଷ୍ଟ, ମୋ ନେତା ନେତ୍ରୀ ହେଲେ ମଧ୍ୟ କଣ କରୁଛନ୍ତି, ବାରମ୍ବାର ପୋଡ଼ା ହଉଛି, ବାରମ୍ବାର ଆଟାକ୍ ହଉଛି, ବାରମ୍ବାର ଫୁଲ ଗଛ ଭଙ୍ଗା ହଉଛି, ଭାଗିଏ ବହୁଛି, କାହାକୁ ଆକ୍ସନ ନେଇଛନ୍ତି। ଆଗ ଧାଡ଼ିରେ ରହି ବିଜେଡିକୁ ଲାଭ ଦେଉଥିବା କଂଗ୍ରେସ ନେତା ଲାଭବାନ ହେଉଥିବାର ଅଭିଯୋଗ, ଆଉ ସେପଟେ ଧୀରେ ଧୀରେ କମିବାରେ ଲାଗିଛି ଦଳର ଲୋକପ୍ରିୟତା। ନଜର ପକାନ୍ତୁ ବିଗତ ସାଧାରଣ ନିର୍ବାଚନ ଓ ଉପନିର୍ବାଚନରେ ଦଳର ଭୋଟ ପ୍ରତିଶତ ଉପରେ। 2014 କଂଗ୍ରେସ 38 ଆସନ ପାଇଥିବା ବେଳେ ଦଳର ଭୋଟ ହାର ଥିଲା 34.82%। 2009 କଂଗ୍ରେସ 27 ଆସନ ପାଇଥିବା ବେଳେ ଭୋଟ ହାର ଥିଲା 38.11%। 2014 କଂଗ୍ରେସ 16 ଆସନ ପାଇଥିବା ବେଳେ ଭୋଟ ପ୍ରତିଶତ 25.74%। 2019 କଂଗ୍ରେସ 9 ଆସନ ବିଧାନସଭାରେ ପାଇଥିବା ବେଳେ ଦଳର ଭୋଟ ପ୍ରତିଶତ ରହିଛି 17%। ସେହିପରି 2019 ସାଧାରଣ ନିର୍ବାଚନ ପରେ ଅନୁଷ୍ଠିତ ଉପନିର୍ବାଚନଗୁଡ଼ିକର ଭୋଟ ଉପରେ ନଜର ପକାନ୍ତୁ। ବିଜେପୁରରେ 3.2%, ପାଟକୁରାରେ 1.2%, ବାଲେଶ୍ୱର ସଦରରେ 3%, ତିର୍ତ୍ତୋଲରେ 17% ଭୋଟ ପାଇଥିବା ବେଳେ ପିପିଲିରେ ମଧ୍ୟ ଅନ୍ୟ ସ୍ଥାନ ପରି ଦଳ ଅମାନତ ହରାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଦଳର ତୁଙ୍ଗ ନେତାମାନେ ଦଳ ଛାଡ଼ି ଅନ୍ୟ ଦଳରେ ନେତା ବନୁଥିବା ବେଳେ ରାଜ୍ୟରେ କଂଗ୍ରେସ ଏବେ ଅପ୍ରାସଙ୍ଗିକ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।